ଲଞ୍ଚ ଟାଇମ୍ରେ ଆଜି ଖାଇ ଖାଇ ମୋ ଫ୍ୟାନ୍ମାନଙ୍କ ସହିତ, ଫେସବୁକ୍ରେ ଥିବା ସମସ୍ତ ବନ୍ଧୁଙ୍କ ସହିତ ଗପି ଗପି ମୁଁ ଖାଇବି। ମୋର ଗୋଟେ ଛୋଟିଆ ଦୁର୍ବଳତାଟା ଆପଣମାନଙ୍କୁ ଶେଷରେ ପ୍ରକାଶ କରିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଲାଇକ୍ଟେ କରିଦେବେ, ଜମା ଭୁଲିଯିବେନି। ଚାଲନ୍ତୁ। ହଁ ବନ୍ଧୁ, ଖାଇବା ଖୁଆଇବା ଏ ଦୁଇଟା ମୁଁ ଯାହା ଅନୁଭବ କରେ, ମୁଁ ଯାହା ଫିଲ୍ କରେ, ସମ୍ପୂର୍ଣ୍ଣ ଅଲଗା। କାହିଁକି ନା ଖୁଆଇବାରେ ଯେଉଁ ମଜା ଥାଏ, ଖୁଆଇବାରେ ଯେଉଁ ଆନନ୍ଦ ମିଳେ, ଖୁଆଇବାରେ ଯେଉଁ ଉତ୍କଣ୍ଠା ଥାଏ, ସେଇଟା ଖାଇବାରେ ନାହିଁ ବନ୍ଧୁ। ନିଜେ ରାନ୍ଧିବା, ନିଜେ ଖାଇବା, ନିଜର ପାଟି ସ୍ୱାଦିଷ୍ଟ ହେଲା କି ନହେଲା ତ ନିଜେ ଜାଣିଲେ, କିନ୍ତୁ ଚାରିଜଣକୁ ଆପଣ ଖୁଆଇବେ, ସେ ଯେଉଁ ମଜାଟା, ସେମାନେ ଆପଣଙ୍କ ପାଖରେ ବସି ଗୁଣୁ ଗୁଣୁ ହେଇ କହୁଥିବେ, "ଏ ବଢ଼ିଆ ହେଇଛି, ବଡ଼ ଟେଷ୍ଟି ହେଇଛି, ଏ ଆଇଟମ୍ଟା ବହୁତ ଭଲ ହେଇଛି, ସେ ଆଇଟମ୍ଟା କେମିତି କଲ?" ଏମିତି ପଚାରୁଥିବେ ଆଉ ପୁଣି ଖାଉଥିବେ, ସେ ମଜାଟା ଅଲଗା ମଜା। କାରଣ ଯିଏ ବନେଇଥିବ ସିଏ ନାଚି ନାଚି ପୁଣି ତାକୁ ଉତ୍ସାହ ଆସିବ କାମ କରିବାକୁ। ସେଇଟା ବହୁତ ଭଲ ଲାଗେ ମୋତେ। କାହିଁକି ନା କେଜାଣି, ମୁଁ ଆଜିକାଲି ବହୁତ ଫିଲ୍ କରୁଛି। ପିଲାବେଳେ ବଡ଼ ଫ୍ୟାମିଲିରେ ବଢ଼ିଗଲି। ଯୌଥ ଫ୍ୟାମିଲି ଭଳିଆ ଆମର ଗୋଟେ ବଡ଼ ପରିବାର ଥିଲା। ତାପରେ 28 ବର୍ଷ ହଷ୍ଟେଲ ଲାଇଫ୍ରେ ପଳେଇଲା। ସବୁବେଳେ ମୋ ପାଖରେ ବଡ଼ ବଡ଼ ଝିଅମାନେ ରହୁଥିଲେ। ପ୍ରାୟ 250 300 ପିଲା ମୋ ପାଖରେ ରହୁଥିଲେ। ସେ ଗହଳିରେ ରହିଗଲି। ବର୍ତ୍ତମାନ ଗୋଟେ 4-5 ବର୍ଷ ହେଲା ମୁଁ ଯେଉଁ ମିସ୍ କରୁଛି ସମସ୍ତଙ୍କୁ, ମୋ ଷ୍ଟୁଡ଼େଣ୍ଟମାନଙ୍କୁ, ମୋ ବାପା, ମା, ଭାଇ, ଭଉଣୀ, ଭଉଣୀର ପିଲାମାନେ, ଭାଇର ପିଲାମାନେ, ସମସ୍ତଙ୍କୁ ମୁଁ ମିସ୍ କରୁଛି। ଏଇଟା ହେଲା ମୋର ଦୁର୍ବଳତା ବନ୍ଧୁ। ଖାଇବାଟା ମୋର ବଡ଼ ପ୍ରୋବ୍ଲେମ୍ ହେଉଛି। କାହିଁକି କେଜାଣି, ମୁଁ ଯାହା ଅନୁଭବ କରୁଛି, ମୋତେ ସ୍ୱାଦିଷ୍ଟ କିଛି ମୁଁ ବାରିପାରୁନି। ଆଉ ଡକ୍ଟର ସାର୍ ବି କହିସାରିଲେଣି ଯେ ମୋର ଦେହ ଖରାପର ମୁଖ୍ୟ କାରଣ ହେଉଛି ଖାଇବାରେ ଅବହେଳା। ମୁଁ କ'ଣ କରିବି? ମୋ ପେଟକୁ ବିଲକୁଲ ଖାଦ୍ୟ ଯାଉନି। ଖାଇ ବସିଲି ମିନ୍ସ ମୋତେ ସମସ୍ତେ ମନେ ପଡ଼ନ୍ତି। ମୁଁ କ'ଣ କରିପାରିବି? ତଥାପି ମୁଁ ମୋ ବିବେକକୁ ବୁଝେଇ ବୁଝେଇ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରି କରି, ମନେ ମନେ ଭଗବାନଙ୍କୁ ଡାକୁଛି, "ହେ ପ୍ରଭୁ, ତମେ ତ ଦେଇଛ ଏକଲା ଜୀବନ।" ତେଣୁ ଏମିତି ନିଜକୁ, ନିଜ ଆତ୍ମାକୁ, ନିଜ ମୁଣ୍ଡକୁ, ନିଜ ବିବେକକୁ ପଚାରି ପଚାରି, ବୁଝେଇ ବୁଝେଇ ଖାଇଦିଏ। ବହୁତ କଷ୍ଟ ବନ୍ଧୁ। ଖାଇଲା ବେଳେ ଏକଲା ଖାଇବାଟା, ସେଇଟା ହେଉଛି ବଡ଼ ଦୁର୍ବଳତା। ତେଣୁ ଭଗବାନ ତ ଯାହା ଦେଇଛନ୍ତି, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ସମାଜରେ ଆମେ ସାମାଜିକ ପ୍ରାଣୀ, ସମୟର ଦାସ।